ସେଦିନ ପୁରୀରୁ ଦର୍ଶନ ସାରି ଆସିବା ବେଳେ ଦେଖିଲି ରାସ୍ତାରେ ଲେଖା ହେଇଛି ସୁଆଣ୍ଡୋ ଗ୍ରାମକୁ ଯିବା ରାସ୍ତା। ମୋ ମନ ଆଉ କୋଉ ସମ୍ଭାଳେ? ନମସ୍କାର, ମୁଁ ଅର୍ଚ୍ଚନା, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତେଣୁ ବାବା ଏବଂ ମୁଁ ବାହାରି ପଡ଼ିଲୁ ସେଇ ଗ୍ରାମ ଆଡ଼କୁ। ମେନ୍ ରୋଡ଼ରୁ ଏହାର ଡିଷ୍ଟାନ୍ସ ପ୍ରାୟତଃ 6 ଟୁ 7 କିଲୋମିଟର ହେବ ଏବଂ ଗଲାବେଳେ ଆମେ ଏକ ସୁନ୍ଦର ନଦୀଟେ ଅତିକ୍ରମ କଲୁ। ଏଇ ନଦୀର ନାମ ହେଉଛି ଭାର୍ଗବୀ ନଦୀ ଏବଂ ଆମେ ପହଞ୍ଚିଗଲୁ ଯାଇ ସୁଆଣ୍ଡୋ ଗ୍ରାମରେ। ଏହା ଏକ ସାଧାରଣ ଗ୍ରାମ ନୁହଁ, ଯେଉଁଠିକି ଜନ୍ମ ନେଇଥିଲେ ଆମ ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସ, ଯିଏକି ସବୁବେଳେ ଗୋଟିଏ ଚିନ୍ତାଧାରାରେ ଅନୁପ୍ରାଣିତ ଥିଲେ, "ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।" ସୁଆଣ୍ଡୋ ଗ୍ରାମରେ ତାଙ୍କର ଷଠି ଘର ରହିବା ସହିତ ସରକାରଙ୍କ ତରଫରୁ ଏକ ମ୍ୟୁଜିୟମ ମଧ୍ୟ ରହିଛି, ଯେଉଁ ମ୍ୟୁଜିୟମରେ ବ୍ୟବହୃତ ଜିନିଷ, ଯେଉଁଟାକି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବାୟୋଗ୍ରାଫି ଏବଂ ସବୁକିଛି ସେଥିରେ ରକ୍ଷଣାବେକ୍ଷଣ ହେଇଛି। ଏଠି ଗୋଟେ ସୁନ୍ଦର ପୁଷ୍କରିଣୀ, ତା ପାଖରେ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ମଧ୍ୟ ରହିଛି ଏବଂ ଆମେ ବାବା ଏବଂ ମୁଁ ଟିକେଟ୍ କରି ଏଣ୍ଟ୍ରି କଲୁ ମ୍ୟୁଜିୟମ ମଧ୍ୟକୁ। ପ୍ରତି ଜଣଙ୍କ ପିଛା ଟିକେଟ୍ର ମୂଲ୍ୟ 20 ଟଙ୍କା ଥିଲା, ଯେଉଁଟାକି ମ୍ୟୁଜିୟମ ପାଇଁ 10 ଟଙ୍କା ଏବଂ ଷଠି ଘରକୁ ଏକ୍ସପ୍ଲୋର କରିବା ପାଇଁ 10 ଟଙ୍କା, ଯେଉଁଟାକି ବହୁତ ରିଜନେବୁଲ୍ ପ୍ରାଇସ୍ରେ। ଏବଂ ଟିକେଟ୍ କରିସାରିଲା ପରେ ସେମାନେ କୁହନ୍ତି, ପ୍ରଥମେ ଆପଣ ସଂଗ୍ରହାଳୟକୁ ଏକ୍ସପ୍ଲୋର କରି ଆସନ୍ତୁ, କାହିଁକି ନା ସେଠି ଟିକେଟ୍ର ବନ୍ଦୋବସ୍ତ ଯେହେତୁ ଅଛି, ଟିକେଟ୍ କରି ଆପଣ ପ୍ରଥମେ ସେଠି ବୁଲାବୁଲି କରିସାରିଲା ପରେ ଆପଣ ଷଠି ଘରକୁ ଆସିବେ। ତ ମ୍ୟୁଜିୟମ ମଧ୍ୟରେ ଆମେ ଦେଖିଲୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବହୁତ ଗୁଡ଼ାଏ ପ୍ରତିମୂର୍ତ୍ତି, ଯେଉଁଟାକି ଆପଣଙ୍କୁ ଦେଖିଲେ ବିଶ୍ୱାସ ହେବନି ଏଗୁଡ଼ାକ ଆର୍ଟିଫିସିଆଲି ବନାଯାଇଛି। ନ୍ୟାଚୁରାଲ ଫିଲିଙ୍ଗସ୍ ବହୁତ ଲାଗିବ। ଆଉ ଏଇ ମ୍ୟୁଜିୟମ ମଧ୍ୟରେ ଆପଣ ଗୋପବନ୍ଧୁ ଦାସ ୟୁଜ୍ କରୁଥିବା ସମସ୍ତ ଜିନିଷ ଆପଣ ନିଜେ ଏକ୍ସପ୍ଲୋର କରିପାରିବେ, ଦେଖିପାରିବେ। କିନ୍ତୁ କୌଣସି ଜିନିଷକୁ ଆପଣ ନିଜ ହାତରେ ଟଚ୍ କରିପାରିବେନି। ତାଙ୍କର ଏସବୁ ମେଣ୍ଟେନାନ୍ସ ପାଇଁ ସେମାନେ ବ୍ୟାରିୟର ଲଗେଇଛନ୍ତି କାଚର। ଆପଣ ଏବଂ ଆପଣ ଏଠି ଦେଖିବାକୁ ପାଇବେ ଗୋପବନ୍ଧୁ ଦାସଙ୍କର ଜୀବନୀ, ଯେଉଁଟାକି ପ୍ରଥମରୁ ତାଙ୍କର ଜୀବନର ଶେଷ ପର୍ଯ୍ୟନ୍ତ ସବୁକିଛି, ଯେମିତିକି ଛବି, ପ୍ରତିମୂର୍ତ୍ତି ଏବଂ ଲେଖା ମାଧ୍ୟମରେ ସେମାନେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିଛନ୍ତି। ଆଉ ଏଇଠି ଦେଖନ୍ତୁ, ଗୋପବନ୍ଧୁ ଦାସ ଯେଉଁ ଡଙ୍ଗାରେ ନେଇକି ଯାଉଥିଲେ ଚୁଡ଼ା ଚାଉଳ ଲୋକମାନଙ୍କୁ ଦାନ କରିବା ପାଇଁ, ଶେଷରେ ଜେଲ୍ ମଧ୍ୟରେ କିଛି ଦିନ ଥିଲେ, ସେ ସବୁ ଜିନିଷ ସେମାନେ ଏଠି କେତେ ସୁନ୍ଦର ଭାବରେ ଦେଖେଇଛନ୍ତି। ଆଉ ଆପଣ କେବେ ସମୟ ବାହାର କରି ନିଶ୍ଚିତ ରୂପେ ସୁଆଣ୍ଡୋ ଗ୍ରାମକୁ ଆସନ୍ତୁ। ଆମର ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘର, ମ୍ୟୁଜିୟମ ସବୁକିଛି ଏକ୍ସପ୍ଲୋର କରି ଯାଆନ୍ତୁ। ଆଉ ସେସବୁ ଏକ୍ସପ୍ଲୋର କରିସାରିଲା ପରେ ଆମେ ପହଞ୍ଚିଗଲୁ ଆସି ତାଙ୍କର ଷଠି ଘର। ଷଠି ଘର ହେଉଛି ବହୁତ ସୁନ୍ଦର, ଯେଉଁଟାକି ଅତ୍ୟାଧୁନିକ ଜିନିଷର କୌଣସି ବ୍ୟବହାର ହେଇନାହିଁ। କେବଳ ମାଟି ଗୋବରରେ ସେମାନେ 15 ଦିନକୁ ଥରେ ଲିପୁଛନ୍ତି ବୋଲି କହିଲେ। ବହୁତ ସୁନ୍ଦର ମେଣ୍ଟେନାନ୍ସ। ଆଉ ଏହା ହେଉଛି ଗୋପବନ୍ଧୁ ଦାସଙ୍କ ବାରି।